ପହିଲି ରଜ ଅବସରରେ ଆପଣଙ୍କୁ ଏବଂ ଅର୍ଘସର ଅନେକ ଦର୍ଶକ ବନ୍ଧୁମାନଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଯେଉଁ କଥା ଆପଣ କହିଲେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆଜି ରଜ ଆସିଛି, ରଜସ୍ୱଳା ହୋଇଛି ବସୁଧା। ଏବଂ ଆପଣ ଯେଉଁ କଥା କହୁଥିଲେ, ଉପକୂଳ ଜିଲ୍ଲାର ଇଏ ଗୋଟିଏ ହେଉଛି ପ୍ରମୁଖ ଜିଲ୍ଲା ଜଗତସିଂହପୁର। ଏବଂ ଯେତେବେଳେ ରଜର ମାହୋଲ ଆସେ, କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଯେ ଇଏ ଗୋଟେ ଉତ୍ସବ ମାହୋଲ ହେଇଛି। ଏ ଯେଉଁ ଆମେ ଯେଉଁ ଗାଁରେ ଅଛୁ, ତିର୍ତ୍ତୋଲ ବ୍ଲକର କାଉଡ଼ିଆ ବରା ଏ ଯେଉଁ ଗାଁରେ ଆମେ ଅଛୁ, ଏବଂ ସ୍ପଷ୍ଟ ଚିତ୍ର ମୋର ଭିଡ଼ିଓ ଜର୍ନାଲିଷ୍ଟ ବିନାୟକ ଦେଖାଉଛନ୍ତି କିଭଳି ଭାବେ ମହିଳାମାନେ ସୁନ୍ଦର ଭାବେ ଶାଢ଼ୀ ପରିଧାନ କରିଛନ୍ତି ଏବଂ ସଜେଇ ହୋଇ ଲୁଡ଼ୁ ଖେଳୁଛନ୍ତି, ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସବର ମାହୋଲ। ଏବଂ ଆପଣ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଲୁଡ଼ୁ ଅଛି, ତାସ ଅଛି, ଏବଂ ଏହିଭଳି ଭାବେ ସମସ୍ତେ କେଉଁଠି ନା କେଉଁଠି ଏ ଯେଉଁ ତିନି ଦିନ ରଜକୁ ସମସ୍ତେ ପାଳନ କରିବା ପାଇଁ ଏଇଠି ଆଜି ଏକାଠି ହୋଇଛନ୍ତି। ଏବଂ ଅନ୍ୟପଟେ ମୋର ଭିଡ଼ିଓ ଜର୍ନାଲିଷ୍ଟ ବିନାୟକ ମଧ୍ୟ ଦେଖାଉଛନ୍ତି, ରଜର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ ରଜ ପାନର, ଏବଂ ସେ ପାନ ମଧ୍ୟ ଭଙ୍ଗା ଯାଇଛି। ଏବଂ ଏହିଭଳି ଭାବେ କେଉଁଠି ନା କେଉଁଠି ଇଏ ଯେଉଁ ଗାଁରେ ଅଛୁ ଆମେ, କୌଡ଼ିଆ ବରାଇ ଗାଁରେ, ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସବର ମାହୋଲ। ଏବଂ ମୁଁ ଯେଉଁ କଥା କହିଲି, ଆଜି ହେଉଛି ପହିଲି ରଜ, ସମସ୍ତେ ସୁସଜ୍ଜିତ ହୋଇଛନ୍ତି। ଏବଂ ଅନ୍ୟପଟେ ଆପଣ ଜାଣିଥିବେ, ଏ ଯେଉଁ ରଜରେ ପାନ ସହିତ ଦୋଳିର ଗୋଟିଏ ନିଆରା ମଜା ଆପଣ ଦେଖୁଥିବେ। ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି, ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସବର ମାହୋଲ। ଏବଂ ବିଶେଷ କରି ଏ ଯେଉଁ ଉପକୂଳ ଜିଲ୍ଲା ଆପଣ ଜାଣିଥିବେ, ଏ ଉପକୂଳ ଜିଲ୍ଲାରେ ରଜଟାକୁ ବହୁତ ଧୁମଧାମରେ ପାଳନ କରାଯାଏ। ଏବଂ ଆମ ସହିତ କିଛି ମହିଳାମାନେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଅର୍ଘସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କ ଛୋଟବେଳେ ରଜ ପାଳନ କରୁଥିଲେ, ଏବେ ରଜ, ତା ଭିତରେ ଫରକ କ'ଣ ଦେଖୁଛନ୍ତି? ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଲା ରଜ ପର୍ବ, ଆଉ ଏମିତି ଏକ ମଜାଦାର ପର୍ବ ଇଏ। ଏ ପର୍ବରେ ତିନି ଦିନ ଧରି ଏଇଟା ପାଳନ କରାଯାଏ ଆମର ଏ କୌଡ଼ିଆ ବରେ ଗ୍ରାମର ଲୋକମାନେ ଏଇ ପର୍ବଟାକୁ ବହୁତ ଆନନ୍ଦ ଉତ୍ସାହ ଉଲ୍ଲାସର ସହିତ ପାଳନ କରନ୍ତି। ଏହି ପର୍ବରେ ଆମେ ସମସ୍ତ ଝିଅମାନେ, ବୋହୂମାନେ, ସମସ୍ତ ବୃଦ୍ଧା ସବୁ ଲୋକମାନେ ଗୋଟେ ଜାଗାରେ ଏକତ୍ରିତ ହୋଇ ଏହି ପର୍ବ ଆମେ ପାଳନ କରୁ। ମ୍ୟାଡ଼ାମ, ଇଏ ଯେଉଁ ଦେଖୁଛି ଗୋଟେ, ମୁଁ ଯେଉଁ କଥା କହିବା କଥା, ଇଏ ଯେଉଁ ମାହୋଲ, କାରଣ ଆପଣ ଆପଣଙ୍କ ବାପ ଘରକୁ ଆସିଛନ୍ତି, ଇଏ ଗୋଟେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, କେଉଁଠି ନା କେଉଁଠି ପୁରୁଣା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ନୂଆ ପ୍ରୟାସ ଆପଣ ଆରମ୍ଭ କରୁଛନ୍ତି, ତା ଉପରେ କ'ଣ କହିବେ? ନୂଆ ପ୍ରୟାସ, ଆମର ଯେଉଁ ପୁରୁଣା ସ୍ମୃତି ଗୁଡ଼ା ହଜିଯାଉଛି ତାକୁ ଆମେ ପୁନର୍ଜୀବିତ କରୁଛୁ, ତେଣୁ ସେଥିପାଇଁ ଆମେ ସବୁ ନୂତନ ପୂର୍ବତନ ପିଢ଼ିମାନେ ନୂତନ ପିଢ଼ିମାନଙ୍କୁ ଉତ୍ସାହିତ କରୁଛୁ ଏହି ପର୍ବରେ ସମସ୍ତେ ମଜା ଖୁସି ଆନନ୍ଦ ପାଳନ କରନ୍ତୁ। କମଳାକାନ୍ତ, ଆଉ କିଛି ମାଆ ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା, କିଛି ମାଆ ମାନେ ଅଛନ୍ତି ଯେ ସେମାନେ କିଭଳି ଭାବେ ରଜକୁ ପାଳନ କରୁଛନ୍ତି, ସିଏ ଯେତେବେଳେ ଝିଅ ଥିଲେ ସେତେବେଳେ କିଭଳି ଭାବେ ରଜ ପାଳନ କରୁଥିଲେ? ଆଜ୍ଞା, ଆପଣ କ'ଣ କହିବେ, ଆପଣ ଯେତେବେଳେ ଝିଅ ଥିଲେ ସେତେବେଳେ ରଜ ଆଉ ଏବେକାର ରଜ ମଧ୍ୟରେ ଫରକ କ'ଣ? କ'ଣ କହି, ଆଉ ସେତେବେଳେ ଥିଲା ଆମର ପିଲାବେଳେ ଆମେ ସେମିତି ଚାଲିଥିଲୁ, ଆଉ ଅଭିଜ୍ଞତ ଚାଲିଛି। ହଁ, ଆମେ ପିଲାଦିନ ରଜ ଓଡ଼ିଶା ବର୍ତ୍ତମାନ ବହୁତ ଡେଭଲପ୍ କରିଗଲାଣି,